ଆଜି ବର୍ତ୍ତମାନ ଚଳନ୍ତୁ ତାକୁ ଅନବକ୍ସିଂ କରିବା। ଗାଇ ଦେଖନ୍ତୁ ଅନବକ୍ସିଂ ପରେ ଗାଇ ରେଡ଼ି ଏମିତିଆ କଲର୍ର ଡୁଆଲ୍ ଟୋନ୍ କଲର୍ ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ମୁଁ ଚୁଜ୍ କରିକି ଅର୍ଡ଼ର କରିଥିଲି। ଏଇଠି ଦେଖନ୍ତୁ ଗାଇ ୱାଟର୍ ଇନଲେଟ୍ ଅଛି ଆମର ଏଇଠି ଗାଇ ଦେଖନ୍ତୁ ଏଇଠି ଏମିତି ପୁଶ୍ କଲେ ବାସ୍ ଏଇଠି ପାଣି ଅପସନ୍ ଅଛି ଏଇଠି ପୁଶ୍ ବ୍ୟାଗ୍ ଅପସନ୍ ଅଛି। ତ ଗାଇ ଏଠି ଦେଖନ୍ତୁ ସ୍ପେଶିଆଲି ଗାଇ ଯେତେବେଳେ କୁଲର୍ ତୁମେ ପରଚେଜ୍ କରିବ ଏ ପଛଟା ଦେଖ ୟାକୁ କୁହାଯାଏ ଯେଉଁ ଜାଲି ଭଳିଆ ଅଛି ୟା ଭିତରେ ଯେଉଁ ସୋଲ ଟାଇପ୍ର ୟାକୁ କୁହନ୍ତି ହନିକମ୍ ପ୍ୟାଡ୍। ତ ଏଇ ଯୋଉ ହନିକମ୍ ପ୍ୟାଡ୍ଟା ଏଇଟା ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ହବ। ଏବେକାଳିଆ କୁଲର୍ର ଏବେ ସବୁ ହନିକମ୍ ପ୍ୟାଡ୍ ଆସୁଛି ଆଗକାଳିଆ କୁଲର୍ ଏମିତି ଆସୁନଥିଲା। ତ ଗାଇ ଯେଉଁ ଦେଖ ଏଇଠି ୱାଟର୍ ପଶିପାରିବ ଏଇଠି ଦେଖନ୍ତୁ ଗାଇ ଯେଉଁ ପାଣି ଇଣ୍ଡିକେଟର୍ ୱାଟର୍ ଇଣ୍ଡିକେଟର୍ ଦେଖେଇବ ଏଇଟା କୁଲିଂ କରିବ ଏଇଟା ଏଇଟା ଦେଖନ୍ତୁ ଗାଇ ଏମିତି ଅନ୍ ହେଇକି ରହିଯିବ। ତ ଗାଇ ଦେଖନ୍ତୁ ବର୍ତ୍ତମାନ ପାଣି ଦିଆ ଚାଲିଛି 47 ଲିଟର କାପାସିଟି ଏହାର ଇଣ୍ଡିକେଟର୍ ଏଇଠି ଗାଇ ଦେଖାଉଛି ଏଇଟା ଦେଖନ୍ତୁ ଗାଇ ଲୋ ହେଇକି ଅଛି। ତ ଗାଇ ଦେଖନ୍ତୁ ୟା ଭିତରେ ଆଇସ୍ କ୍ୟୁବ୍ ଦେଖନ୍ତୁ ଆମେ ରଖିଛନ୍ତି ଦେଖିବା ଏଥର କେତେ କୁଲିଂ ଆସ। ତ ଗାଇ ଦେଖନ୍ତୁ ଏଠି ଦୁଇ ତିନିଟା ମୋଡ଼ ଅଛି ଏଠି ହେଉଛି ହାଇ ଏଇଟା ହେଉଛି ଗାଇ ମିଡିୟମ୍ ଏଇଟା ହେଉଛି ଲୋ ଏଇଟା ହାଇ ଏଠି ଗାଇ ଦେଖନ୍ତୁ ତିନିଟା ଅପସନ୍ ଅଛି ଗୋଟେ ହେଉଛି କୁଲିଂ ଗୋଟେ ସୁଇଂ କୁଲ୍ ଆଉ ଗୋଟେ ସୁଇଂ। ତ ଗାଇ ସେଇ ଯେଉଁ କୁଲର୍ଟା ମୁଁ ପରଚେଜ୍ କରିଛି ସେଟା ହେଉଛି ଇଣ୍ଡିଆ ପ୍ରଡକ୍ଟ ସେଟା ଫ୍ଲିପକାର୍ଟ ସ୍ମାର୍ଟ ବାୟର ପ୍ରଡକ୍ଟ ଫ୍ଲିପକାର୍ଟ ନିଜେ ହିଁ ମ୍ୟାନୁଫ୍ୟାକ୍ଚର କରୁଛି ଯେହେତୁ ଫ୍ଲିପକାର୍ଟ ଗୋଟେ ଇଣ୍ଡିଆର ଆମର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ତମେ ଜାଣିଛ ଫ୍ଲିପକାର୍ଟ ଯେଉଁ ଜିନିଷ ଗୁଡ଼ା ତିଆରି କର ସବୁ ଜିନିଷ କାହିଛି ଇଣ୍ଡିଆନ୍ କମ୍ପାନୀ ତ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ହିଁ ରହିବ ତାର ଖୋଳରେ ସବୁ ଜିନିଷ କାହିଛି ଲେଖା ହେଇଛି କେତେ କ'ଣ ଇଲେକ୍ଟ୍ରିକ୍ କନଜପ୍ସନ୍ କରୁଛି ତାର କେତେ ଭୋଲ୍ଟେଜ୍ କେତେ ପ୍ରଡ୍ୟୁସ୍ କରୁଛି କେତେ କ'ଣ ଗାଇ ସବୁ ଜିନିଷ ମୁଁ ଫିଚର୍ ସେୟାର କରିବି। ଗାଇ ଦେଖ ଆମର ଆସିଗଲା 47 ଲିଟରର ଟାୱାର କୁଲର। ତ ଗାଇ ଦେଖନ୍ତୁ ଏଇଟା ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ ଏଠି ସବୁ ସ୍ପେସିଫିକେସନ୍ ଲେଖା ହେଇଛି ଅନଲାଇନ୍ରୁ ଏଇଟା ମଗା ହେଇଛି ଆସିଲା। ଏମିତିଆ ଏହାର ଦୁଇ ପ୍ରକାର ସିଷ୍ଟମ୍ ଅଛି ଗୋଟେ ହେଉଛି ଆଇସ୍ କ୍ୟୁବ୍ ଚାମ୍ବର ଆଉ ଗୋଟେ ହେଉଛି ୱାଟର ଚାମ୍ବର। ଗାଇ ବର୍ତ୍ତମାନ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଗାଇ ଦେଖନ୍ତୁ ଏଠି ସବୁ ଟ୍ୟାପିଂ ଭଳିଆ ଦିଆ ହେଇଛି ଏସବୁ ଆମେ ବର୍ତ୍ତମାନ ଦିଅ ମିଶିକି କାଢୁଛୁ ପୁରା ଗାଇ ଅନବକ୍ସିଂ ପୁରା ରେଡ଼ି। ଗାଇ ଦେଖନ୍ତୁ ଅନବକ୍ସିଂ ପୁରା ଗାଇ ରେଡ଼ି ଏମିତିଆ କଲର୍ର ଡୁଆଲ୍ ଟୋନ୍ କଲର୍ ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ମୁଁ ଚୁଜ୍ କରିକି ଅର୍ଡ଼ର କରିଥିଲି। ଏଇଠି ଦେଖନ୍ତୁ ଗାଇ ୱାଟର୍ ଇନଲେଟ୍ ଅଛି ଆମର ଏଇଠି ଗାଇ ଦେଖନ୍ତୁ ଏଇଠି ଏମିତି ପୁଶ୍ କଲେ ବାସ୍ ଏଇଠି ପାଣି ଅପସନ୍ ଅଛି ଏଇଠି ପୁଶ୍ ବ୍ୟାଗ୍ ଅପସନ୍ ଅଛି। ତ ଗାଇ ଏଠି ଦେଖନ୍ତୁ ସ୍ପେଶିଆଲି ଗାଇ ଯେତେବେଳେ କୁଲର୍ ତୁମେ ପରଚେଜ୍ କରିବ ଏ ପଛଟା ଦେଖ ୟାକୁ କୁହାଯାଏ ଯେଉଁ ଜାଲି ଭଳିଆ ଅଛି ୟା ଭିତରେ ଯେଉଁ ସୋଲ ଟାଇପ୍ର ୟାକୁ କୁହନ୍ତି ହନିକମ୍ ପ୍ୟାଡ୍। ତ ଏଇ ଯେଉଁ ହନିକମ୍ ପ୍ୟାଡ୍ଟା ଏଇଟା ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ହବ। ଏବେକାଳିଆ କୁଲର୍ର ଏବେ ସବୁ ହନିକମ୍ ପ୍ୟାଡ୍ ଆସୁଛି ଆଗକାଳିଆ କୁଲର୍ ଏମିତି ଆସୁନଥିଲା। ତ ଗାଇ ଯେଉଁ ଦେଖ ଏଇଠି ୱାଟର୍ ପଶିପାରିବ ଏଇଠି ଦେଖନ୍ତୁ ଗାଇ ଯେ ପାଣି ଇଣ୍ଡିକେଟର୍ ୱାଟର୍ ଇଣ୍ଡିକେଟର୍ ଦେଖେଇବ ଏତିକି ୱାଟର୍ ଲୋ ଏଠି ହେଉଛି ମିଡିୟମ୍ ଏପଟେ ଗାଇ ଦେଖ ଏଇଟା କୁଲିଂ କରିବ ଏଇଟା ଏଇଟା ଦେଖନ୍ତୁ ଗାଇ ଏମିତି ଅନ୍ ହେଇକି ରହିଯିବ। ଏଇଠି ଗାଇ ଦେଖନ୍ତୁ ତାର କର୍ଡ ରହିଛି ଏସବୁ ଟ୍ୟାପିଂ ହେଇକି ଆସିଥିଲା ଏଇଟା ଟୋଟାଲ ଗାଇ ଦେଖନ୍ତୁ ହନିକମ୍ ପ୍ୟାଡ୍ ଏଇଟା। ତ ଗାଇ ଦେଖନ୍ତୁ ବର୍ତ୍ତମାନ ପାଣି ଦିଆ ଚାଲିଛି 47 ଲିଟର କାପାସିଟି ଏହାର ତ ଗାଇ ଚାଲନ୍ତୁ ଦେଖିବା ବର୍ତ୍ତମାନ ପାଣି ତ ଗଲା କୋଉ ଲେବୁଲ ପାଣି ଦେଖୁଛି ଗାଇ ଦେଖିବା ଅଳ୍ପ ଯାଇଛି ଆହୁରି ବହୁତ। ତ ଗାଇ ଦେଖନ୍ତୁ ଏଠି ଆମର ପାଣି ପୁରା ଚାଲିଛି ଏଠି ଗାଇ ଦେଖନ୍ତୁ ୱାଟର ଲେବୁଲ ଏଇଠି ଦେଖାଉଛି ଗାଇ ଦେଖିଲେ ତ ୱାଟର ଇଣ୍ଡିକେଟର ଏଇଠି ଗାଇ ଦେଖାଉଛି ଏଇଟା ଦେଖନ୍ତୁ ଗାଇ ଲୋ ହେଇକି ଅଛି ଏଠି ମିଡିୟମ ଉପରକୁ ଏଠିକି ଆସିବ। ଗାଇ ଦେଖନ୍ତୁ ଏଠି ଆମର ଆଇସ୍ ବକ୍ସ ପୁରିବା ପାଇଁ ଅଛି ଏଠି ଦେଖନ୍ତୁ ଏଠି ଆମର ଆଇସ୍ ବକ୍ସ ପୁରିବା ପାଇଁ ଅଛି ପୁରା ଏଠି। ତ ଗାଇ ଦେଖନ୍ତୁ ୟା ଭିତରେ ଆଇସ୍ କ୍ୟୁବ୍ ଦେଖନ୍ତୁ ଆମେ ରଖିଛନ୍ତି ଦେଖିବା ଏଥର କେତେ କୁଲିଂ ଆସ। ତ ଗାଇ ଦେଖନ୍ତୁ ଏଠି ଦୁଇ ତିନିଟା ମୋଡ ଅଛି ଏଠି ହେଉଛି ହାଇ ଏଇଟା ହେଉଛି ଗାଇ ମିଡିୟମ ଏଇଟା ହେଉଛି ଲୋ ଏଇଟା ହାଇ ଏଠି ଗାଇ ଦେଖନ୍ତୁ ତିନିଟା ଅପସନ୍ ଅଛି ଗୋଟେ ହେଉଛି କୁଲିଂ ଗୋଟେ ସୁଇଂ କୁଲ୍ ଆଉ ଗୋଟେ ସୁଇଂ।
ସାଙ୍ଗମାନେ ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ। ତ ବର୍ତ୍ତମାନ ଟାଇମ୍ ହେଇଛି 11:10, ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍ ଦୁଇଟା ଜିନିଷ ପଡ଼ିଛି ଗାଇଜ୍ ପେଣ୍ଡିଂ, ଟାଇମ୍ ଅନୁସାରେ ତ ଅନବକ୍ସିଂ କରିବା ପାଇଁ ବାକି ହେଉଛି। ତ ଗାଇଜ୍ ଭିଡ଼ିଓ ସବୁ ବନେଇକି ରଖିଛି, ବାକି ରହିଲା ଇଣ୍ଟ୍ରୋ ଭିଡ଼ିଓଟା ମୁଁ ବନେଇ ନଥିଲି, ତ ବର୍ତ୍ତମାନ ଇଣ୍ଟ୍ରୋ ଭିଡ଼ିଓ ଗାଇଜ୍ ବନଉଛି। ତ ଗାଇଜ୍ ଗରମ ଏତେ ଜୋର ହେଉଛି, ପୁରା ଅସହ୍ୟ ଗରମ, ଏତେ ଜୋରସେ ତାତି, ତ ମାନେ ତମ ଏରିଆରେ କେତେ କେତେ ଡିଗ୍ରୀ ଟେମ୍ପରେଚର ଅଛି ତମମାନେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ଆମ ଏରିଆରେ ପୁରା ମାନେ ସବୁବେଳେ 39 ଡିଗ୍ରୀ 40 ଡିଗ୍ରୀ ପାଖାପାଖି ରହୁଛି, ଭୁବନେଶ୍ୱର ତ ଗାଇଜ୍ 44 ପାଖାପାଖି ହେଲାଣି, ଆହୁରି ଅଧିକ ଟେମ୍ପରେଚର ବଢ଼ିଲାଣି। ତ ଏଇ ଦିନର ଗାଇଜ୍ କୁଲର, ଏସି ଆଉ ସବୁ ଜିନିଷର ଗାଇଜ୍ ଡିମାଣ୍ଡ ଅଧିକ ରହିଛି। ତ ସେଥିପାଇଁ ଆମର ପୁରୁଣା ଏସି ବି ଆମର ଖରାପ ହେଇଥିଲା, ତାର କମ୍ପ୍ରେସର ଖରାପ ହେଇଥିଲା, ନୂଆ ଏସି ଯେଉଁଟା ପର୍ଚେଜ୍ କରିଛି ତାକୁ ବି ଅନବକ୍ସିଂ କରିବା ବାକି ଅଛି, ସବୁ ବନେଇଛି ବଟ୍ ପେସ୍ କରିନି। ଆଉ ଗୋଟେ ଜିନିଷ ହେଲା, ୟା ଭିତରେ ଗୋଟେ କୁଲର ବି ପର୍ଚେଜ୍ ହେଇଥିଲା, ସେଇଟା ଆମର ବହୁତ ପ୍ରକାର ସିଷ୍ଟମ୍ ଅଛି, ସବୁ ଫିଚର୍ସ ଗାଇଜ୍ ବୁଝେଇଛି। ସେଟାର ହନିକମ୍ ପ୍ୟାଡ୍ ଅଛି, ହନିକମ୍ ପ୍ୟାଡ୍ ଏବେ ଲାଟେଷ୍ଟ ଡିଜାଇନ୍, ତ ତାର ଯେଉଁ ଜାଲି ଜାଲି ଥାଏ ତାକୁ ହନିକମ୍ ପ୍ୟାଡ୍ କୁହାଯାଏ। ତା ଅଧିକ କୁଲିଂ ରଖେ, କମ୍ ଟେମ୍ପରେଚର, ଲୋ କଞ୍ଜପ୍ସନ୍ ରଖାଏ, ଇଲେକ୍ଟ୍ରିକ୍ କଞ୍ଜପ୍ସନ୍, ଲୋ କଞ୍ଜପ୍ସନ୍। ତ ଗାଇଜ୍ ତାର ସବୁ ଜିନିଷ ମାନେ ତାର ଆଇସ୍ଟାରେ କେମିତି କ'ଣ ରହିବ, ବରଫ ପଶିଲେ ଅଧିକ କୁଲିଂ ଦେବ, କେମିତି କ'ଣ ସବୁ ଜିନିଷ ଗାଇଜ୍ ବନେଇଛି। ତ ଗାଇଜ୍ ମଡେଲ ସମୟ ଓଡ଼ିଆ ପକ୍ଷରୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ତାର ଫିଚର୍ସ ବଗେରା, ସ୍ପେସିଫିକେସନ୍ ବଗେରା ସବୁ ଜିନିଷ ଗାଇଜ୍ ମୁଁ ବର୍ତ୍ତମାନ ଅପଲୋଡ଼ କରିବା ପାଇଁ ଯାଉଛି, ତମେ ୱେଟ୍ କର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯେଉଁମାନେ ବି ଦେଖୁଛ ସବସ୍କ୍ରାଇବ୍ କରିବ। ତ ଗାଇଜ୍ ସେଇ ଯେଉଁ କୁଲର୍ଟା ମୁଁ ପର୍ଚେଜ୍ କରିଛି ସେଟା ହେଉଛି ଇଣ୍ଡିଆ ପ୍ରଡକ୍ଟ, ସେଟା ଫ୍ଲିପକାର୍ଟ ସ୍ମାର୍ଟ ବାୟର ପ୍ରଡକ୍ଟ, ଫ୍ଲିପକାର୍ଟ ନିଜେ ହିଁ ମ୍ୟାନୁଫ୍ୟାକ୍ଚର କରୁଛି। ଯେହେତୁ ଫ୍ଲିପକାର୍ଟ ଗୋଟେ ଇଣ୍ଡିଆର ଆମର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତ ତମେ ଜାଣିଛ ଫ୍ଲିପକାର୍ଟ ଯେଉଁ ଜିନିଷ ଗୁଡ଼ା ତିଆରି କରେ ସବୁ ଜିନିଷ କାହିଛି ଇଣ୍ଡିଆନ୍ କମ୍ପାନୀ, ତ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ହିଁ ରହିବ। ତାର ଖୋଳରେ ସବୁ ଜିନିଷ କାହିଛି ଲେଖା ହେଇଛି, କେତେ କ'ଣ ଇଲେକ୍ଟ୍ରିକ୍ କଞ୍ଜପ୍ସନ୍ କରୁଛି, ତାର କେତେ ଭୋଲ୍ଟେଜ୍ କେତେ ପ୍ରଡ୍ୟୁସ୍ କରୁଛି, କେତେ କ'ଣ ଗାଇ ସବୁ ଜିନିଷ ମୁଁ ଫିଚର୍ ସେୟାର କରିବି। ତ ମାନେ ୱିଦାଉଟ୍ ସବସ୍କ୍ରିପ୍ସନ୍ ଯିବା ନାହିଁ, ସବସ୍କ୍ରିପ୍ସନ୍ କୌଣସି ଚାର୍ଜେସ୍ ପଡ଼େ ନାହିଁ। ତ ମଡେଲ ସମୟ ଓଡ଼ିଆ ପ୍ରଶ୍ନ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ଦେଖନ୍ତୁ ଗାଇଛି ପଛପଟରେ ବ୍ୟାକ୍ଗ୍ରାଉଣ୍ଡରେ ଏମିତି ଏସି ଗୁଡ଼ା ରହିଛି, ଫିଟିଂ ହେଇନି, ଆମ ଟେକ୍ନିସିଆନ୍ ଆସିବେ ଆଉ ଟିକେ ପରେ, ସବୁ ଜିନିଷ ଗାଇଜ୍ ଫିଟିଂ କରିବେ, ତମମାନେ ସବୁ ଜିନିଷ ସେୟାର କରାଯିବ। ତ ଗାଇଜ୍ ଆଜ୍ ଏ ବ୍ଲଗର୍ ତମମାନଙ୍କୁ ମୁଁ ଏତିକି ସଜେଷ୍ଟ କରୁଛି, ଯେଉଁମାନେ ବି କୁଲର୍ ପର୍ଚେଜ୍ କର, କୁଲର୍ର ଭେରାଇଟି ପ୍ରକାର ଭେରାଇଟି ଗାଇଜ୍ ଭେରିଆଣ୍ଟ ଥାଏ, ତ ତା ଭିତରୁ ତମେମାନେ ସବୁବେଳେ ଗୋଟେ ଥାଏ 30 ଲିଟର, ଗୋଟେ ଥାଏ 47 ଲିଟର, ଆଉ ଗୋଟେ ଥାଏ 60 ଲିଟର, କେତେ କ'ଣ ଗାଇଜ୍ ଅଛି। ତ ତମମାନଙ୍କୁ ମୁଁ ରେକମେଣ୍ଡ କରୁଛି ଗାଇଜ୍ 60 ଲିଟରରୁ ଅଧିକ ହିଁ ତମେ ପର୍ଚେଜ୍ କରିବ, କାହିଁକିନା ଯେତେ ଅଧିକ ପାଣି ଭର୍ତ୍ତି ହେବ ସେତେ ଅଧିକ କୁଲିଂ ହେବ। ଆଉ ସବୁବେଳେ ଯେତେବେଳେ ଦେଖିବେ, ଯେତେବେଳେ ବି ମାନେ କୁଲର୍ ପର୍ଚେଜ୍ କରୁଛନ୍ତି, ହନି କମ୍ର ପ୍ୟାଡ୍ ଯେଉଁଟା ଅଛି ପଛପଟ, ସେଇଟା ଗାଇଜ୍ ଲୋ କଞ୍ଜପ୍ସନ୍, ଆଉ ତାର ମାନେ ଗାଇଜ୍ ଅଧିକ ଧୂଳି ଯେଉଁଟା ରହିଯାଏ ନା ଡଷ୍ଟ ରେଜିଷ୍ଟାନ୍ସ, ତ ତାର କାପାସିଟି ବହୁତ ଅଛି। ଆଜିକାଲି ଯେଉଁ ତାର ମାନେ ଜାଲିରେ ଡଷ୍ଟ ଗୋଟେ ଅଧିକ ରହିଯାଉଛି, ତ ଗାଇ ସେଟା କମ୍ ଦିନ ରିପ୍ଲେସମେଣ୍ଟ କରିବାକୁ ପଡ଼ୁଛି। ଗାଇ ଯେତେବେଳେ ହନିକମ୍ ପ୍ୟାଡ୍ଟା ୟୁଜ୍ ହୁଏ ସେଟାର ଅଧିକ ମାନେ କୁଲିଂ ପ୍ରଡ୍ୟୁସ୍ କରେ, ଆଉ ତାର ଲୋ ଇଲେକ୍ଟ୍ରିକ୍ କଞ୍ଜପ୍ସନ୍, ଆଉ ତାର ଭୋଲ୍ଟେଜ୍ ବି କମ୍ ଭୋଲ୍ଟେଜ୍ରେ ବି ଭଲ ପବନ ଦେବ, ଆଉ ତାପରେ ବି ତାର ଅଟୋମେଟିକ୍ ସେଲ୍ଫ ଟ୍ୟୁନିଂ ଅଛି, ସେଟା ବହୁତ ବର୍ଷ ଚାଲିଯିବ, ତାପରେ ଯାଇକି ତମେ ସେଟା ସର୍ଭିସ୍ କଲେ ତାପରେ ଯାଇକି ସେଟା ଚେଞ୍ଜ କରିବାକୁ ପଡ଼ିବ। ହନିକମ୍ ପ୍ୟାଡ୍ର ଏତିକି କାପାସିଟି ଅଛି କି ସେଟାର ଗାଇଜ୍ ଡଷ୍ଟ ପ୍ରୁଫ୍, ଏତେ ଡଷ୍ଟ ସେଠି ରହିବ ନାହିଁ, ତାକୁ ବହୁତ ଦିନ ପରେ ଯାଇକି ସର୍ଭିସ୍ କରିବା ପାଇଁ ପଡ଼ିବ। ଏଗୁଡ଼ା ଏବେକାର ଭେରିଆଣ୍ଟ ଗୁଡ଼ା ଆସୁଛି, ଆଗରୁ ଗୋଟେ ଗାଇଜ୍ ଅଲଗା ପ୍ରକାର ଥିଲା, ଗୋଟେ ଯେମିତି ଘାସ ଟାଇପ୍ର, ତମେ ଆଗକୁ କଲର୍ ଦେଖିଥିବ, ତମେ ଜାଣିପାରିଥିବ। ଗାଇ ଚାଲନ୍ତୁ ବେଶୀ ଡେରି କରି ବର୍ତ୍ତମାନ ପ୍ରେସ୍ କରୁଛୁ ଅନବକ୍ସିଂ। ଗାଇଜ୍ ବର୍ତ୍ତମାନ ଚାଲନ୍ତୁ ଏକ ଅନବକ୍ସିଂ କରିବା। ଗାଇଜ୍ ଦେଖନ୍ତୁ ଅନବକ୍ସିଂ ପରେ ଗାଇଜ୍ ରେଡ଼ି, ଏମିତିଆ କଲର୍ର ଡୁଆଲ୍ ଟୋନ୍ କଲର୍, ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ମୁଁ ଆକୁ ଚୁଜ୍ କରିକି ଅର୍ଡ଼ର କରିଥିଲି। ଏଇଠି ଦେଖନ୍ତୁ ଗାଇଜ୍ ୱାଟର୍ ଇନଲେଟ୍ ଅଛି ଆମର, ଏଇଠି ଗାଇଜ୍ ଦେଖନ୍ତୁ, ଏଇଠି ଏମିତି ପୁସ୍ କଲେ ବାସ୍, ଏଇଠି ପାଣି ଅପ୍ସନ୍ ଅଛି, ଏଇଠି ପୁସ୍ ବ୍ୟାଗ୍ ଅପ୍ସନ୍ ଅଛି। ତ ଗାଇଜ୍ ଏଠି ଦେଖନ୍ତୁ ସ୍ପେଶିଆଲି ଗାଇଜ୍ ଯେତେବେଳେ କୁଲର୍ ତମମାନେ ପର୍ଚେଜ୍ କରିବ, ଏ ପଛଟା ଦେଖ, ୟାକୁ କୁହାଯାଏ ଯେଉଁ ଜାଲି ଭଳିଆ ଅଛି, ୟା ଭିତରେ ଯେଉଁ ସୋଲ ଟାଇପ୍ର, ୟାକୁ କୁହନ୍ତି ହନିକମ୍ ପ୍ୟାଡ୍। ତ ଏଇ ଯେଉଁ ହନିକମ୍ ପ୍ୟାଡ୍ଟା, ଏଇଟା ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ହେବ, ଏବେକାଳିଆ କୁଲର୍ର ଏବେ ସବୁ ହନିକମ୍ ପ୍ୟାଡ୍ ଆସୁଛି, ଆଗକାଳିଆ କୁଲର୍ ଏମିତି ଆସୁନଥିଲା। ତ ଗାଇଜ୍ ଏଠି ଦେଖ, ଏଇଠି ୱାଟର୍ ପଶିପାରିବ, ଏଇଠି ଦେଖନ୍ତୁ ଗାଇଜ୍ ପାଣି ଇଣ୍ଡିକେଟର୍, ୱାଟର୍ ଇଣ୍ଡିକେଟର୍ ଦେଖେଇବ, ଏତିକି ୱାଟର୍ ଲୋ, ଏଠି ହେଉଛି ମିଡ଼ିୟମ୍, ଏପଟେ ଗାଇଜ୍ ଦେଖ ଏଇଟା କୁଲିଂ କରିବ, ଏଇଟା ଦେଖନ୍ତୁ ଗାଇଜ୍ ଏମିତି ଅନ୍ ହେଇକି ରହିଯିବ। ଏଇଠି ଗାଇଜ୍ ଦେଖନ୍ତୁ ତାର କର୍ଡ ରହିଛି, ଏସବୁ ଟ୍ୟାପିଂ ହେଇକି ଆସିଥିଲା, ଏଇଟା ଟୋଟାଲ୍ ଗାଇଜ୍ ଦେଖନ୍ତୁ ହନିକମ୍ ପ୍ୟାଡ୍ ଏଇଟା। ତ ଗାଇଜ୍ ଦେଖନ୍ତୁ ବର୍ତ୍ତମାନ ପାଣି ଦିଆ ଚାଲିଛି, 47 ଲିଟର କାପାସିଟି ଏହାର। ତ ଗାଇ ଚାଲନ୍ତୁ ଦେଖିବା ବର୍ତ୍ତମାନ ପାଣି ତ ଗଲା, କୋଉ ଲେବୁଲ ପର୍ଯ୍ୟନ୍ତ ଦେଖୁଛି ଗାଇ ଦେଖିବା, ଅଳ୍ପ ଯାଇଛି ଆହୁରି ବହୁତ। ତ ଗାଇ ଦେଖନ୍ତୁ ଏଠି ଆମର ପାଣି ପୁରା ଚାଲିଛି, ଏଠି ଗାଇ ଦେଖନ୍ତୁ ୱାଟର ଲେବୁଲ ଏଇଠି ଦେଖଉଛି ଗାଇ ଦେଖିଲେ, ୱାଟର ଇଣ୍ଡିକେଟର ଏଇଠି ଗାଇ ଦେଖଉଛି, ଏଇଟା ଦେଖନ୍ତୁ ଗାଇ ଲୋ ହେଇକି ଅଛି, ଏଇଟା ମିଡିୟମ ଉପରକୁ ଏଠିକି ଆସିବ। ଗାଇ ଦେଖନ୍ତୁ ଏଠି ଆମର ଆଇସ୍ ବକ୍ସ ପୁରିବା ପାଇଁ ଅଛି।